ଗାଁ ମନ୍ଦିରର କାମ ନ କରିବା ପଡ଼ିଲା ମହଙ୍ଗା। ଗାଁ କମିଟି ଦ୍ୱାରା ତଡ଼ା ଖାଇଲେ ତିନି ପରିବାର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚେରମରିଆ ଗ୍ରାମ ମନ୍ଦିରରେ ହୋଇଥିବା ନନ୍ଦ ଉତ୍ସବ ଭୋଜିରେ କାମ ନ କରିବାରୁ ତିନି ପରିବାରକୁ ଗ୍ରାମରୁ ତଡ଼ିଦେଲା ଗ୍ରାମ କମିଟି। ମୁଣ୍ଡ ଗୁଞ୍ଜିବାକୁ କୌଣସି ଉପାୟ ନ ପାଇ ଏବେ ତିନି ପରିବାର ବାର ଜଣ ସଦସ୍ୟ ପାଖ ଗ୍ରାମର ସଭାଗୃହରେ ଭୋକ ଉପାସରେ ଦିନ କାଟୁଥିବା ଦେଖିବାକୁ ମିଳିଛି। ଆଗକୁ କେମିତି ବଞ୍ଚିବେ ଏବଂ ନିଜ ଛୁଆମାନଙ୍କୁ କେମିତି ବଞ୍ଚାଇବେ ତାକୁ ନେଇ ତିନି ପରିବାର ଏବେ ଚିନ୍ତାରେ ରହିଥିବା ବେଳେ ନ୍ୟାୟ ଦାବି କରିଛନ୍ତି ପରିବାରର ସଦସ୍ୟ। ଅନ୍ୟପଟେ ସେହି ପରିବାରକୁ ଗ୍ରାମ କମିଟି ପକ୍ଷରୁ ବାହାର କରାଯାଇନଥିବା କହିଛନ୍ତି ଗ୍ରାମ ସଭାପତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ ଆସିକା ସାଂସଦ ପ୍ରମିଳା ବିଷୟଙ୍କ ଗ୍ରାମ ଚେରମାରିଆରେ। ଖୋଲା ପଡ଼ିଛି ଝାଟିମାଟି କୁଡ଼ିଆ, ଆଉ ଜଳୁନି ଚୁଲି। ଯେଉଁ ଚୁଲି ଜାଳିଲେ ତିନି ପରିବାର ଦିନରେ ଦୁଇ ମୁଠା ଆହାର ପାଉଥିଲା, ସେ ଚୁଲି ଆଜି ଖୋଲା ଆକାଶ ତଳେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏ ଝାଟିମାଟି କୁଡ଼ିଆ ଓ ଏ ଚୁଲି ଆଉ କେବେ କାମରେ ଲାଗିବ କି ନାହିଁ ତାହା ସନ୍ଦେହରେ। କାରଣ ଗତ ନନ୍ଦ ଉତ୍ସବ ଦିନ ଯାହା ଘଟିଗଲା ତାହା କେବେ କଳ୍ପନା କରିନଥିଲେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚେରମାରିଆ ଗ୍ରାମର ଏସ୍ ବାସନ୍ତୀ ଓ ତାଙ୍କ ପରିବାର। ଏସ୍ ବାସନ୍ତୀଙ୍କ ଦୁଇ ପୁଅଙ୍କ ପରିବାର ଓ ଝିଅ ଜ୍ୱାଇଁଙ୍କ ପରିବାର ଆଜକୁ 20 ବର୍ଷ ହେବ ଚେରମାରିଆ ଗ୍ରାମର ପୋଖରୀ ହୁଡ଼ାରେ ଝାଟିମାଟି କୁଡ଼ିଆ କରି ଗ୍ରାମ ମନ୍ଦିର ଓ ଗ୍ରାମବାସୀଙ୍କ ସେବା କରି ଯାହା ମିଳେ ତାହାକୁ ନେଇ ତିନି ପରିବାର ଦୁଃଖେ କଷ୍ଟେ ଚଳୁଥାନ୍ତି। ଚଳିତ ବର୍ଷ ଗ୍ରାମ ମନ୍ଦିରରେ ନନ୍ଦ ଉତ୍ସବ ଅବସରରେ ଭୋଜିର ଆୟୋଜନ କରାଯାଇଥିଲା। ଏହି ସମୟରେ ପରିବାରର ଅସୁବିଧା କାରଣରୁ ଏସ୍ ବାସନ୍ତୀଙ୍କ ପରିବାର ସହଯୋଗ କରିନଥିଲେ। ଗ୍ରାମ କମିଟି ବାରମ୍ବାର ମନ୍ଦିରର କାମ କରିବାକୁ ବାଧ୍ୟ କରିଥିଲେ। ଯଦି ମନ୍ଦିରର କାମ ନ କର ତେବେ ଗ୍ରାମ ଛାଡ଼ି ଚାଲିଯାଅ, ନଚେତ୍ ଘରେ ନିଆଁ ଲଗାଇଦେଉ ବୋଲି ଗ୍ରାମ କମିଟି କହିବାରୁ ରାତି ଅଧିଆ ଜୀବନ ବିକଳରେ ତିନିଟି ପରିବାରର ଛୁଆପିଲାଙ୍କୁ ନେଇ ପାଖ ଗ୍ରାମର ସଭାଗୃହରେ ଆଶ୍ରୟ ନେଇଥିବା ବେଳେ ନ୍ୟାୟ ଦାବି କରିଛନ୍ତି ଏସ୍ ବାସନ୍ତୀ ଓ ତାଙ୍କ ପରିବାର ସଦସ୍ୟ। ଆପଣ ପରିଚୟଟା କହିଲ? ଏସ୍ ବାସନ୍ତୀ। କୋଉ ଗାଁ? ଚେରମାରିଆ। କ'ଣ ହେଇଛି ମା, କାହିଁକି ଆପଣମାନେ ସବୁ ଆସିକି ବାହାରେ ଅଛନ୍ତି ନିଜ ଗାଁ? ବୋଲେ ଆଜ୍ଞା, ଜନ୍ମାଷ୍ଟମୀ ହେଲା, ଜନ୍ମ ହେଲା ମହାପୁରୁ, ବୋଲେ ଆମର ଜଣେ ମରିଯାଇଥିଲା ଆଜ୍ଞା, ବୋଲିକିରି ଅଣୁସୁଦିଆ ବୋଲିକିରି ଆମେ ମହାପୁରୁ ପ୍ରସାଦ ଛୁଇଁବୁନୁ, ତମ ଖାଇସାର ତମ ଖାଇକିରି ଶୁଙ୍କୁଟା ଦିଅ, ଆମେ ଧୋଇକିରି ମନ୍ଦିରରେ ଥୋଇଦେବୁ ବୋଲି କହିଲୁ। ହେଲେ ଆଜ୍ଞା, ତମେ ନ ଶୁଣିକିରି ଯେତେବେଳେ ତମେ ଠେଙ୍ଗା ପାହାର ଧରିକିରି ଆସିବ ବୋଲେ ମୋର କ'ଣ ଆଶୀର୍ଗ ଅଛି କୁହ? ମୋର ତ ହାତ ଗୋଡ଼ ଭାଙ୍ଗିକିରି ପଡ଼ିଛି ପିଲାମାନଙ୍କୁ ଧରିକିରି, ବୋଲେ ତମେ ସାହା କଲେ ସିନା ମୁଁ ଯେଉଁଟା ହେଲେ କରିବି, ଆଉ ତମେ ନା ସାହା କରିବ ବୋଲେ ତମେ ପଳ ବୋଲେ ମୁଁ କ'ଣ କରିବି ଏଥର କୁହ? କୋଉ ଗାଁରେ ଜନ୍ମାଷ୍ଟମୀ ହେଉଥିଲା, କ'ଣ ହେଲା କି? ଚେରମାରିଆ ରାଧାକୃଷ୍ଣ ବନ୍ଧୁଡ଼ାରେ ଥିଲି ପୂର୍ବକାନିକି, ଏବେ 20 ବର୍ଷ ହେଲାଣି ସେଇଠି ପଡ଼ିଥିଲି, ମୋ ଘଇତା ମରିଗଲା, ମରିଗଲେ ମଧ୍ୟ 6 ପୁଅ ଧରିକିରି ମୁଁ ଚଳୁଥିଲି, ପିଲାଣେ ଦେଶ ବିଦେଶକୁ ଯାଇକିରି ଆଣିକିରି ଖୁଆଉଥିଲି, ଏବେ ଲାଷ୍ଟକୁ ତମେ ଗାଁରୁ କାଢ଼ିଦେଲ ବୋଲେ ମୁଁ ଆଉ କ'ଣ କରିପାରିବି? କିଏ କାଢ଼ିଦେଲା ଗାଁରୁ? ପୁଅରେ ପୁଅରେ କାଢ଼ିଛନ୍ତି, ଆଉ କିଏ କାଢ଼ିବ? ନାଁଟା ଶଙ୍କର ବିଷୟ। କ'ଣ ପାଇଁ କାଢ଼ିଦେଲେ? କ'ଣ ପାଇଁ ବୋଲେ ଗାଁରେ କାମ କରୁନି ବୋଲିକିରି, ବୋଲେ ଗାଁରେ ତ ଏନି ଟାଇମ୍ କାମ କଲି, ଆଉ କ'ଣ କାମ କରୁନି, ଗୋଟେ ଦିନ କାମ ଯୋଗୁରୁ ବୋଲିକିରି ତମେ ଭୁଲ ହେଲା ଆଜ୍ଞା ବୋଲିକିରି ମୁଁ ତ ହାତ ଗୋଡ଼ ଧରିକିରି ମୁଣ୍ଡିଆ ମାରିଲି, ଆଉ କେତେ କ'ଣ କହିବି କାଇଁ କୁହ? ହେଲେ କାମ କାଇଁ କଲେନି ବୋଲି ଗାଁରୁ କାଢ଼ିଦେବେ? ତାଙ୍କ କ'ଣ ତାଙ୍କର ଆଜି ଚାଲିଛି କି ଗାଁରେ? ଗାଁରେ ଯାହାର କାମ ପଡ଼ିଲା, ତମର ପଡ଼ିଲେ ତମକୁ ଗଲି, ତାଙ୍କର ପଡ଼ିଲେ ତାଙ୍କର ଗଲି, ତମେ 5 ଟଙ୍କା 10 ଟଙ୍କାଟା ତମେ 5 ଟଙ୍କା ଦିଅ, ମୁଁ ଖାଇକିରି ସେ ବନ୍ଧୁଡ଼ାରେ ପଡ଼ିଥିବି, ନହେଲେ ତମ ଗୋଡ଼ ତଳେ ପଡ଼ିଥିବି। ହେଲେ ତମେ ମୋ କଥା ଶୁଣିଲନି ଆଜ୍ଞା, ଗାଁରୁ କାଢ଼ିଦେଲ। କେତେ ଜଣ ଆସି ବାହାରେ ଅଛ ଏବେ? ଏବେ ବାହାରେ 3ଟା ପୁଅ, 2ଟା ପୁଅ, ଗୋଟେ ଜ୍ୱାଇଁ। କେତେ ଦିନ ହେଲାଣି ଆସି ବାହାରେ? ଆଜିକି 4 ଦିନ ହେବ, କାଲି ରାତି ପାଇଲେ 5 ଦିନ ହେବ। କେମିତି ଏବେ ଚଳୁଛ? ଏବେ କେମିତି ଚଳୁଛ ବୋଲେ ଆଜ୍ଞା, କେଉଁଦିନ ବର୍ଷା ନ ହବ ବୋଲେ ରାନ୍ଧିକିରି ଖାଉଛି, ଆଉ ଯେଉଁଦିନ ବର୍ଷା ନ ହବ ଦାଣ୍ଡକୁ କଂସା ଧରିକିରି ଯାଉଛି, ଆଉ ମାଗିକି ଖିଆ ଖାଇବା ନ କଥା ଆଜ୍ଞା, ମୁଁ ଆଉ କ'ଣ କରିବି? ତମେ ଖାଇକିରି ଶୁଙ୍କୁଡ଼ି ଦେଲେ ଖାଇଲି, ତମେ ଯେଉଁଟା ଦେଲେ ହେଲେ ମୁଁ ଖାଇଲି, ଆଉ ତମ ଘର ବସିକିରି ମୁଁ ଦେଖିପାରିବି କି ଆଜ୍ଞା କୁହ? ତମେ ସିନା ଧଳା କାଗଜରେ ନାଲ କଳା ଅକ୍ଷର ଦେଇପାରିବ, ମୋର କ'ଣ ସେ ବୃତ୍ତି ଅଛି ମୁଁ ଦେଇପାରିବି? ତମେ ଏତିକି ଟିକେ ଚିନ୍ତା କରିପାରିଲନି ଆଜ୍ଞା, ତମେ ଏଡ଼େ ବଡ଼ ଚାକିରି କରିଛ, ତମକୁ ଟିକେ କହନ୍ତି ବିକଳ ଲାଗିଲାନି। ଆପଣ ପରିଚୟଟା କହିଲେ? ରାଧା। କୋଉ ଗାଁ? ଚେରମାରିଆ। ମା, କ'ଣ ହେଇଛି, କାହିଁକି ଆପଣ ଏ ଛୋଟ ପିଲାକୁ ଧରିକି ଏଠି ଆସି ବସିଛନ୍ତି, କ'ଣ ହେଇଛି କହିଲେ? ସେ ଗାଁରେ କାମ ଦାମ ସବୁ ରୁଆ ବୁଛା ସବୁ କରୁଥିଲୁ। କୋଉ ଗାଁରେ? ଚେରମାରିଆରେ। କୋଉ ପିଲାଣି ଯାଉଥିଲେ କାମ ଦାମ,
ଖରା ଦିନେ ହେଲେ ଗାଡ଼ି କାମକୁ ଯାଉଥିଲେ, ସବୁ କାମରେ ଯାଉଥିଲେ, ପଇସା ମା ଦେବେନି, ମାହାଳିଆରେ କାମ କରିବାର ଅଛି। ଏବେ ହଣ୍ଡାରେ କାମ ଦାମ ପଇସା ଟଙ୍କା ଡେଲି ଦେବେନି, ଯାହା ଖୁସିରେ ତାଙ୍କୁ ଯେଉଁଟା ଦେଲା ସେଇଟା ଖାଇବାକୁ ପଡ଼ିବ। ହେଲେ ଏମିତି କେତେ ଆମର ଚାରି ପାଞ୍ଚ ପରିବାର ଥିବ, ହେଲେ ଟଙ୍କା ଦୁଇ ଟଙ୍କାରେ କେତେ ଚଳିବା? ସେ କଣ୍ଟେଲରେ ଚାଉଳ ହେଲେ ତ ପଇସା ଦରକାର, କେଉଁଟା ପଇସା ନ ଲାଗୁକି କେଉଁଟା ମାଗଣା ହେଇଯାଉଛି, ଏମିତି ଖାଉଛୁ ଆମେ। କ'ଣ ହେଲା ଏବେ, କାହିଁକି ଆପଣମାନେ ଆସିଲେ? କୃଷ୍ଣ ଜନ୍ମରେ ବଜି ହେଇଥିଲା। କୋଉଠି? ରାଧାକୃଷ୍ଣ ମନ୍ଦିରରେ। କୋଉ ଗାଁ? ଚେରମାରିଆ। ସେଇଠି ଯାଇଥିଲେ ହେଲେ ଆମର ଜଣେ ମରିଯାଇଥିଲା, ଆମର ଘିଅ ଖାଇପାରିବୁନି, ସମସ୍ତ ପିଲା ଛୁଆ ଆସ ଖାଇବେ ବୋଲି କହିଲେ। ଆମେ କହିଲୁ ସେଇଠି ଅଣ୍ଡା ହାଣ୍ଡି ଥାଉ, ଆମ ଦିନ ହେଲେ ଆଣିବୁ ମାଜିବୁ ବୋଲି କହିଲେ ପୁଅ ପିଲା, ହେଲେ ତାଙ୍କେ ଶୁଣୁନାହାନ୍ତି, ରାତିରେ ଆସ ଖାଇବ କଣ୍ଟା ଯିବ ବୋଲି କହିଲେ। ହେଲେ ତାଙ୍କ ବାଡ଼ିବା ପାଇଁ ଆଇଲେ, ପୁଅ ପିଲାଣି ଯାଉନାହାନ୍ତି ହଣ୍ଡା ହାଣ୍ଡି ଆଣିବାକୁ, ଦିନେ ଯାକ ତ କାମ କଲେ, ପୁଣି ଆଉଥରେ ରାତିରେ ହେଲେ ସେମିତି ଯାକ କହିଲେ, ତମ ଜୀବନ ନାହିଁ ଏମିତି ଆକୁ ଘରକୁ ନିଆଁ ଲଗେଇବୁ ବୋଲି କହିଲେ। କିଏ କହିଲା? ଶଙ୍କର ବିଷୟ। କିଏ ସିଏ? ଏମପୁରେ ବଡ଼ ପୁଅ ସିଏ କହିଲା ଆଡ଼କୁ ତାଙ୍କେ। ଆମେ କହିଲୁ ତମେ ବାଡ଼େଇଲେ ହେଲେ ଆମେ ଯିବୁ ସକାଳୁ, ଆମେ ଦିନରେ ଯାଇପାରିବୁ ହଣ୍ଡା ହାଣ୍ଡି ଆଣିପାରିବୁ, ପୁଅ ପିଲାଣି ସେମିତି କହିଲୁ। ହେଲେ ତମେ ରାତି ପାଇଲା ତମ ପଳେଇବାକୁ ଘରୁ ବାହାରୁ ଯିବାର କହିଲୁ ତା, ହେଲେ କହଣ ପିଲାଣି ଧରିକିରି ଆମେ କୁଆଡ଼େ ଯିବୁ ହେଲେ ଏମିତି ଆଗ କହିଲୁ। କହିଲା ଆଡ଼କୁ ତାଙ୍କେ ତ ରାତି ଦିନ ହେଲା ବେଳକୁ ତାଙ୍କେ ଆଇଲେ, ଆଇଲା ଆଡ଼କୁ ତମେ ଏବେ ରହିବନି, ବାରଟା ପର୍ଯ୍ୟନ୍ତ ତମେ ରହିବନି, ମୁଁ ପଳ ବୋଲି କହିଲେ ତାଙ୍କେ। କୁଆଡ଼େ ପଳେଇବ? ତମ ମନ ଇଚ୍ଛା ତମେ କୁଆଡ଼େ ଯିବ ସିଆଡ଼େ ଯିବ ବୋଲି କହିଲୁ। କେତେ ବର୍ଷ ହେଲାଣି ସେଠି ରହୁଥିଲ? 20 ବର୍ଷ ହେଲାଣି ସେଠି ରହିଲ। ହେଲେ ଏବେ ସେ ଘର ଗାଁ ଛାଡ଼ି ଆସିଲେ କେମିତି ଚଳିବ? ଓ ଗାଁ ହେଲେ ଖଡ଼ବାଗ ଗାଁରେ ଆଶ୍ରା ଦେଇଛନ୍ତି, ସେ ଆଣି ରହିବ କି ନ ରହିବ ସେଇଟା କହିହବ। କେତେ ଜଣ ହବ ଆସୁଛ ଏଠିକି ଏବେ? ଆମେ ତିନି ପରିବାର ହବ। କିଏ ଛୋଟ ପିଲାମାନେ ଆସୁଛନ୍ତି? କାହାକୁ କ'ଣ ଦେହ ଖରାପ ଅଛି କି କାହାର? ନା ଛୋଟ ପିଲାମାନେ କାହାକୁ ଦେହ ଖରାପ ନାହିଁ, ଜଣକୁ ଆଗ ଖରାପ ହେଇଛି। ନିଜ ଛାଟିମାଟି କୁଡ଼ିଆ ଛାଡ଼ି ଆସିବା ପରେ ଏବେ ଖାଡ଼ଭାଗ ଗ୍ରାମର ସଭାଗୃହରେ କିଛି ଦିନ ଲାଗି ଆଶ୍ରୟ ମିଳିଛି ସତ, କିନ୍ତୁ ଦିନକୁ ଦୁଇମୁଠା ଖାଦ୍ୟ ଯୋଗାଡ଼ କରିବା ସକ୍ଷମ ହେଉନି। କେଉଁଦିନ ଗ୍ରାମରେ ମାଗିଯାଚି ଆଣି ତିନି ପରିବାର ଚାଲୁଛି ତ କେଉଁଦିନ ଖାଲି ପେଟରେ ରାତି କଟୁଛି। ପରିବାରରେ 7 ମାସର ଛୋଟ ଶିଶୁ ରହୁଥିବାରୁ ତାର ଜାଗ୍ରତ ନେଇ ହେଉନି, ଆଗକୁ କେମିତି ବଞ୍ଚିବେ ତାହାକୁ ନେଇ ପୁରା ପରିବାର ଚିନ୍ତାରେ ରହିଥିବା ବେଳେ ସେହି ଗ୍ରାମରେ ଜୀବନ ପ୍ରତି ବିପଦ ଥିବାରୁ ଅନ୍ୟ କୌଣସି ଜାଗାରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ପୁରା ପରିବାର। ଅନ୍ୟପଟେ ଚେରମାରିଆ ଗ୍ରାମଟି ଆସିକା ସାଂସଦଙ୍କ ନିଜ ଗ୍ରାମ ହୋଇଥିବାରୁ ଏହି ଘଟଣାରେ ସାଂସଦଙ୍କ ପୁଅ ଓ ଗ୍ରାମ କମିଟି ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ବେଳେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେମାନେ କହିଛନ୍ତି। ସେମାନଙ୍କୁ ଗ୍ରାମରୁ ବାହାର କରାଯାଇନି, ସେମାନେ ନିଜେ ନିଜେ ଚାଲିଯାଇଛନ୍ତି ବୋଲି କହିଛନ୍ତି ଚେରମାରିଆ ଗ୍ରାମର ସଭାପତି। ତେବେ ଏ ଘଟଣାକୁ ନେଇ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଚେରମାରିଆ ଗ୍ରାମର ଗ୍ରାମ୍ୟ ସଭାପତି, ମୋର ନାମ ଅଭିମନ୍ୟୁ ଗୌଡ଼, ଡାକ ନାମ କାଳିଆ କାଳିଆ ଗୌଡ଼। ସାର୍ ଏ ଯେଉଁ ଥିଲେ ରେଗୁଲା ବସ୍ତି ଯେଉଁ ଥିଲେ ତିନିଟା ପରିବାର, ଆଜ୍ଞା, ସେମାନେ ଅଭିଯୋଗ ଆଣିଛନ୍ତି କି ସେମାନେ ଗ୍ରାମର କାମ କଲେନି ବୋଲି ଆପଣ ଗ୍ରାମର କମିଟି ମାନେ ମିଶି ତାଙ୍କୁ ଘରୁ ବାହାର କରିଦେଲେ? ଆମେ ତାଙ୍କୁ ଘରୁ ବାହାର କରୁନୁ, ସେମାନେ କହିବାଟା ଭୁଲ। ଆମକୁ ଗୋଟେ ଦରଖାସ୍ତ ବି ଦେଇଛନ୍ତି, ସେ ଦରଖାସ୍ତ ଭିତରେ ଆମର ସର୍ବସାଧାରଣ ଗାଁ ଲୋକ ଡାକିକିରି ଆମେ ତାପରେ ଆଲୋଚନା କରିବାକୁ ରଖିଛୁ। ଆମର ରୁଆରୁ ଏଇ କାମ ଲାଗିଥିଲା, କାମ ସରିଲା ପରେ ତାଙ୍କୁ ଡାକି ବୋଲି କହିଥିଲୁ। ତାଙ୍କ ମନ ଇଚ୍ଛା ଯାଇକରି କୌଣସି ଅଭିଯୋଗ କରିବେ କ'ଣ କରିବେ ଆମେ ଜାଣିନୁ। ବର୍ତ୍ତମାନ ଯଦି ସେମାନେ ଆସିବେ ତାଙ୍କ ପାଇଁ ଗାଁ ସର୍ବସାଧାରଣ ମିଟିଂ ଡାକିକିରି ଆମେ ସମାଧାନ କରୁ ବା ଥଇଥାନ କରିବୁ। ହେଲେ ସେମାନେ ତ 20 ବର୍ଷ ହେଲାଣି ଏଠି ଥିଲେ, ଅସୁବିଧା କ'ଣ? ସେଠି ତ ଥିଲେ, ଆମର ବନ୍ଧ କାମ ଲାଗିଛି, ବନ୍ଧ କାମ ଲାଗ ଦ୍ୱାରା ସେ ବନ୍ଧଟା ତ ତିଆରି ହେଉଛି, ତାଙ୍କୁ କୋଉଠି ଦେବା ପାଇଁ ଆମେ ଚାରି ଜାଗା ଦେଖିଲା ବେଳକୁ ସେମାନେ ଚାହୁଁନାହାନ୍ତି। ଏବେ ବି ଆସନ୍ତୁ, ସେ ବନ୍ଧ ଗୁଡ଼ା ଛାଡ଼ି ଯେଉଁଠି ରହିବେ ଆମେ ତାଙ୍କୁ ଜାଗା ଦେବୁ। ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ଏବେ ଗ୍ରାମ କମିଟିର ଶିକାର ହୋଇ ବେସାହାରା ଭାବେ ବୁଲୁଛନ୍ତି ତିନି ପରିବାର। ଏ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ ପାଖରେ ଖବର ନଥିବା ବେଳେ ଖବର ପ୍ରସାରଣ ପରେ ଏମାନଙ୍କ ସମସ୍ୟା କିଭଳି ଭାବେ ସମାଧାନ ହେଉଛି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।